ଅହଙ୍କାରର ପରିଣତି। ନାମଦେବ ଜଣେ ବଡ଼ କୃଷ୍ଣ ଭକ୍ତ ଥିଲେ। ସେ ଭଗବାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଆଉ ସେ ଭଗବାନଙ୍କର ଅତି ପ୍ରିୟ ବୋଲି ତାଙ୍କର ଖୁବ୍ ଅଭିମାନ ଓ ଅହଙ୍କାର ଥିଲା। ଏହା ମଧ୍ୟ ନାମଦେବଙ୍କ ଶିଷ୍ୟମାନେ ପ୍ରଚାର କରୁଥିଲେ। ଗୋଟିଏ ସନ୍ଥସଭା ହେଉଥିଲା, ସେହି ସନ୍ଥସଭାରେ ନାମଦେବ ବି ଥିଲେ। ସନ୍ଥମାନଙ୍କୁ ପରୀକ୍ଷା କରିବାକୁ ସନ୍ଥ ଗୋରା କୁମ୍ଭାର ବାହାରିଲେ। ସେ ତ ଜାତିରେ କୁମ୍ଭାର। ମାଟି ହାଣ୍ଡି ଗଢ଼ିବା, ନିଆଁରେ ପୋଡ଼ିବା ଓ ପୋଡ଼ାଯାଇଥିବା ହାଣ୍ଡିରେ ଟିପ୍ ବାଡ଼େଇ ହାଣ୍ଡି ଟାଣ ହୋଇଛି କି କଞ୍ଚା ଅଛି ହାଣ୍ଡିକୁ ପରୀକ୍ଷା କରିବା ଥିଲା ତାଙ୍କର ନୀତିଦିନିଆ ବ୍ୟବସାୟ। ସେ ତେଣୁ ଜଣ ଜଣ କରି ପ୍ରତ୍ୟେକ ସନ୍ଥଙ୍କ କପାଳରେ ଥରେ ଥରେ ଟିପ୍ ମାରି ଶେଷରେ ନାମଦେବଙ୍କ ପାଖକୁ ଗଲେ। ଗୋରା କୁମ୍ଭାରଙ୍କୁ ପାଖରେ ଦେଖି ଭକ୍ତ ନାମଦେବ ଟିକିଏ ସଙ୍କୁଚିତ ହୋଇଗଲେ। ନାମଦେବ ବ୍ରାହ୍ମଣ, ଗୋରା ଛୋଟ ଜାତିର ଲୋକ। ସେ ପୁଣି ତାଙ୍କ କପାଳକୁ ଛୁଇଁବ, ଟିପ୍ ମାରିବ ତାଙ୍କ କାମ ସାରି ସଭାପତିଙ୍କ ପାଖରେ ବସିଗଲେ। ସଭାପତି ମୁକ୍ତାବାଇ ପରୀକ୍ଷାଫଳ ପ୍ରକାଶ କରିବାକୁ କହିଲେ। ସନ୍ଥ ଗୋରା କହିଲେ, ଉପସ୍ଥିତ ସମସ୍ତଙ୍କର ମସ୍ତିଷ୍କ କପାଳ ଟାଣ ହୋଇଯାଇଛି। ହେଲେ ନାମଦେବ ମହାରାଜଙ୍କ ମସ୍ତିଷ୍କ ଆହୁରି କଞ୍ଚା ଅଛି। ଏପରି ଅପମାନଜନକ ମନ୍ତବ୍ୟ ଅଭିମାନୀ ନାମଦେବ କିପରି ଅବା ସହନ୍ତେ? ସେ ତତ୍କ୍ଷଣାତ୍ ଅଭିମାନିଆ ସ୍ୱରରେ କହିଲେ, ଗୋରା, ମୋ ମୁଣ୍ଡ କଞ୍ଚା ଅଛି। ତୁ ଗୋଟେ ସନ୍ଥ ଯେ ପୁଣି ମୋତେ ପରୀକ୍ଷା କରିବୁ? ସେତେବେଳେ ଭଗବାନ ବିଠଲନାଥ ତାଙ୍କର ପ୍ରକୃତ ପ୍ରିୟଭକ୍ତ ନାମଦେବଙ୍କ ଅଭିମାନ ନିଶା ବାକ୍ୟ ଶୁଣିଲେ। ରାତି ହେଲା। ନାମଦେବ ଶୋଇପଡ଼ିଲେ। ବିଠଲନାଥ ତାଙ୍କର ଶେଷ ନିଷ୍ପତ୍ତି ଶୁଣାଇବାକୁ ଯାଇ ସ୍ୱପ୍ନରେ କହିଲେ, ନାମଦେବ, ଅନ୍ୟଥା ଭାବନା କର ନାହିଁ। ତୋ ବୁଦ୍ଧି ପାକଳ ହୋଇନାହିଁ, ତୋ ମସ୍ତିଷ୍କ ଟାଣ ହୋଇନାହିଁ, ତୋ ମନରେ ଦୃଢ଼ତା ଆହୁରି ଆସିନାହିଁ। ସର୍ବବ୍ୟାପକ ବ୍ରହ୍ମର ସ୍ୱରୂପ ବିଷୟରେ ଏ ପର୍ଯ୍ୟନ୍ତ ତୋର ଅନୁଭୂତି ଆସିନାହିଁ। ବର୍ତ୍ତମାନ ସୁଦ୍ଧା ତୁ ଶୁଦ୍ଧ ହୋଇପାରି ନାହୁଁ କି ବ୍ରହ୍ମ ସ୍ୱରୂପର ଅନୁଭବ କରିପାରି ନାହୁଁ। ତୁ ମୋର ପରମ ଭକ୍ତ ବିଶୋବା ପାଖକୁ ଯା। ତାଙ୍କର ସଦୁପଦେଶ ଗ୍ରହଣ କଲେ ତୋର ସଂଶୟ ଦୂର ହୋଇଯିବ। ସେ ହିଁ ତୋର ଗୁରୁ। ବିଠଲନାଥଙ୍କ ଠାରୁ ଏପରି କଥା ଶୁଣିବା କ୍ଷଣି ଭକ୍ତ ନାମଦେବ ମନଦୁଃଖରେ ବିଶୋବାଙ୍କୁ ଖୋଜି ବାହାରିଲେ। ଅନେକ ଖୋଜିବା ପରେ ସେ ରାଜସ୍ଥାନରେ କୌଣସି ଏକ ଈଶ୍ୱରଙ୍କ ମନ୍ଦିରରେ ଥିବା କଥା ଜାଣି ସେଠାରେ ପହଞ୍ଚିଲେ। ନାମଦେବ ତାଙ୍କ ପାଖକୁ ଯାଇ ଜାଣିବାକୁ ପାଇଲେ ସନ୍ଥ ବିଶୋବା ଜଣେ ଜାତିରେ ଧୋବା। ନାମଦେବ ମନ୍ଦିର ଭିତରେ ପଶି ଦେଖିଲେ ବିଶୋବା ମନ୍ଦିରର ଦ୍ୱାରବନ୍ଧ ଆଡ଼କୁ ମୁଣ୍ଡ ରଖି, ଶିବଲିଙ୍ଗଙ୍କ ଉପରେ ପାଦ ଦୁଇଟି ରଖି ଶୋଇଛନ୍ତି। ଭଗବାନ ଈଶ୍ୱରଙ୍କ ଉପରେ ପାଦ ଥୋଇ ଶୋଇଥିବା ଦୃଶ୍ୟ ନାମଦେବଙ୍କୁ ଅଟ୍ଟହାସ୍ୟ ବୋଧ ହେଲା। ସେ ମନେ ମନେ ଭାବିଲେ, ଯିଏ ଭଗବାନଙ୍କୁ ଏପରି ଅବମାନନା କରୁଛି ସେ ପୁଣି କିପରି ମୋତେ ଉପଦେଶ, ଶିକ୍ଷା ଦେବେ? ଏପରି ମନେ ମନେ ଭାବି ବିଶୋବାଙ୍କୁ କହିଲେ, ଭଗବାନଙ୍କ ଉପରୁ ଶୀଘ୍ର ପାଦ ଘୁଞ୍ଚାଇ ଦିଅ। ଏକଥା ଶୁଣି ବିଶୋବା କହିଲେ, ବାବା, ତୋତେ ଯଦି ଏହି ଦୃଶ୍ୟ ଖରାପ ଲାଗୁଛି ତେବେ ତୁ ନିଜେ ମୋ ଗୋଡ଼ ଦୁଇଟିକୁ ଏପରି ସ୍ଥାନରେ ଘୁଞ୍ଚାଇ ରଖିଦେ ଯେଉଁଠାରେ ଠାକୁର ନଥିବେ। ଅଥବା ଠାକୁରଙ୍କର ଅସ୍ତିତ୍ୱ ନଥିବ। ଏହା ଶୁଣି ନାମଦେବ ପାଦ ଦୁଇଟି ଧରି ଏପଟ ସେପଟ, ଚତୁର୍ଦିଗ ବୁଲାଇବାରେ ଲାଗିଲେ। ସେ ଯେଉଁଠାରେ ବିଶୋବାଙ୍କ ପାଦ ରଖୁଥିଲେ ସେଠାରେ ଠାକୁରଙ୍କର ଅସ୍ତିତ୍ୱ ଥିଲା। ନାମଦେବ ଆଶ୍ଚର୍ଯ୍ୟ ଚକିତ ହୋଇଗଲେ। ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ବିଶୋବାଙ୍କୁ ଖାଲି ଚାହିଁ ରହିଲେ। ଏଥର ବିଶୋବା ନାମଦେବଙ୍କୁ କହିଲେ, ନାମଦେବ, ଏବେ ବି ତୋ ବୁଦ୍ଧି କଞ୍ଚା ଅଛି। ସବୁ ସ୍ଥାନରେ ତୁ ଆଜି ପର୍ଯ୍ୟନ୍ତ ଈଶ୍ୱର ଦର୍ଶନ କରିପାରିନାହୁଁ। ଭଗବାନ ସୂକ୍ଷ୍ମ ରୂପରେ ବିଶ୍ୱର ସମସ୍ତ ସ୍ଥାନରେ ବିଦ୍ୟମାନ ଅଛନ୍ତି। ତୁ ସମସ୍ତ ଜଡ଼ କଥା ଚେତନାରେ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ପ୍ରଥମେ ସାଧନା କର। ନାମଦେବ ଜଣେ ଭକ୍ତ ଥିଲେ। ଏବେ ତାଙ୍କୁ ଯଥାର୍ଥ ଜ୍ଞାନ ଗୁରୁଙ୍କ ଠାରୁ ମିଳିଗଲା। ଜ୍ଞାନ ସହିତ ଭକ୍ତିର ମିଳନ ହୋଇଗଲା। ଏହା ପରଠାରୁ ଭକ୍ତ ନାମଦେବଙ୍କର ଆଉ ଅଭିମାନ ରହିଲା ନାହିଁ। ପରବର୍ତ୍ତୀ କାଳରେ ନାମଦେବ ଜଣେ ସର୍ବୋତ୍ତମ ସନ୍ଥ ରୂପେ ଖ୍ୟାତ ହୋଇଗଲେ।